এখন স্টার্ট হলো না। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ। ଆଜି କୋଟି ଓଡ଼ିଆଙ୍କର ବିଜୟ ହୋଇଛି। ଶେଷରେ ମହାପ୍ରଭୁ ନନ୍ଦିଘୋଷରେ ବସି ବଡ଼ଦାଣ୍ଡରେ ନିଜର ମାନବୀୟ ଲୀଳା କରିବେ ଏବଂ ଗୁଣ୍ଡିଚା ମନ୍ଦିରକୁ ଯିବେ। ଆଜି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ସବୁ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ, ବିଶ୍ୱବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ନିଜ ନିଜ ଘରେ ରହି, ନିଜ ନିଜ ସ୍ଥାନରେ ରହି କୋଭିଡ଼ ନିୟମ ପାଳନ କରି ଜଗନ୍ନାଥଙ୍କର ଦର୍ଶନ କରିବେ ଏବଂ ତାଙ୍କର ଆଶୀଷ ଭିକ୍ଷା କରିବେ। ଯିଏ ଯେଉଁ ଜାଗାରେ ଥିବେ ସେହି ଜାଗାରେ ରହିବେ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ କୋଭିଡ଼ର ନିୟମ ପାଳନ କରାଯାଇ ରଥଯାତ୍ରା କରାଯିବ ଏବଂ ତା ଭିତରେ ଆମେ ମଧ୍ୟ ନିଜକୁ ସାମିଲ କରିବା। ସମସ୍ତେ କୋଭିଡ଼ ନିୟମ ପାଳନ କରିବା, ଘରେ ରହିବା ଏବଂ ଦୂରଦର୍ଶନ ଏବଂ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମେ ଘରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ସେଇଠି ଥାଇ ନିଜର ଭକ୍ତି ଅର୍ଘ୍ୟ ପ୍ରଦାନ କରିବା। ଏବଂ ଆଜି ବହୁତ ଖୁସିର କଥା, କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିଥିଲା ବେଳେ ଆଜି ମହାପ୍ରଭୁ ଆସୁଛନ୍ତି ରଥଯାତ୍ରା କରିବା ପାଇଁ, ବଡ଼ଦାଣ୍ଡକୁ ଓହ୍ଲାଇ ଆସୁଛନ୍ତି ଏବଂ ତାଙ୍କର ସେହି ଅଲୌକିକ ଶକ୍ତିରେ ସାରା ବିଶ୍ୱରୁ କରୋନା ମହାମାରୀକୁ ଦୂରେଇ ଦେବେ। ମୋର ଏ ଆଶା, ଭରସା ଏବଂ ବିଶ୍ୱାସ ଅଛି ଜଗନ୍ନାଥ ଜଗନ୍ନାଥଙ୍କ ମୁଁ ଆଜି ପବିତ୍ର ଘୋଷଯାତ୍ରା 2020 ଉପଲକ୍ଷେ ସମଗ୍ର ଭାରତବାସୀଙ୍କୁ, ବିଶ୍ୱବାସୀଙ୍କୁ ଏବଂ 4 କୋଟି ଅଗଣିତ ଓଡ଼ିଆଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଜଣେ ଆଇନଜୀବୀ ହିସାବରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ ଆଇନକୁ ମାନିବା ଏବଂ ସମ୍ମାନ ଦେବା ଏବଂ ଆଇନର ରକ୍ଷା କରିବା ଏବଂ ଆଇନକୁ ପାଳନ କରିବା ଏବଂ ସମଗ୍ର ପୁରୀବାସୀଙ୍କୁ ଏବଂ ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ସମସ୍ତେ ଘରେ ରହି ଦୂରଦର୍ଶନ ମାଧ୍ୟମରେ ଜଗନ୍ନାଥଙ୍କୁ ଏହି ପବିତ୍ର ଘୋଷଯାତ୍ରାକୁ ଦର୍ଶନ କରିବେ ଏବଂ ସେଇଠି ପ୍ରଭୁଙ୍କର ଆଶୀଷ ଲାଭ କରିବେ। ଜୟ ଜଗନ୍ନାଥ।